कौन है ये लोग? कहाँ से आते हैं? हाय गाइज गुड मॉर्निंग ମୁଁ ଆପଣଙ୍କୁ ଶୁଣିଲେ ଆଜି ନୂଆ ବ୍ଲଗ୍କୁ ବ୍ରସ୍ କରିକି ଆଜି ଆରମ୍ଭ କରୁଛି। ମୋତେ ଦେହ ଭଲ ନଥିଲା, ଫିଭର ହେଇଯାଇଥିଲା, ବହୁତ ଜୋର ଜ୍ୱର ହେଇଯାଇଥିଲା ଆଉ ସକାଳୁ ସେଥିପାଇଁ ଲେଟ୍ରେ ଉଠିଛି। ବାଜିଗଲା ଟାଇମ୍ 9ଟା। ଏବେ ମୁଁ ବ୍ରସ୍ କରିକି ଆସିବି, ଯିବା କ'ଣ ଖାଇବା ଆଖିରେ ଗୋଟେ କ'ଣ ହେଇଛି ଦେଖିବା। ଚାଲନ୍ତୁ ଇଟିଲି ତରକାରୀ ଖାଇବାର ଅଛି। ତାକୁ ପଇସା ଦେଇଛି ମୋ ଭାଇକି, ଯାଇକି ଇଟିଲି ତରକାରୀ ଆଣିବ, କାହିଁକିନା ପାଟିଟା ଭଲ ଲାଗୁନି, ଜ୍ୱର ହେଇଯାଇଛି ବୋଲି। ଫାଇନାଲି ଇଟିଲି ତରକାରୀ ଆସିଗଲା। ଦେଖିପାରୁଥିବେ ଇଟିଲି ଆଉ ତରକାରୀ ଆଉ ବରା। ଚାଲନ୍ତୁ ଖାଇବା। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, କେବେ ଭୁଲିବେନି, ଘଣ୍ଟାଟାକୁ ବଜାଇଦେବେ ନିଶ୍ଚିନ୍ତ। ଚାଲନ୍ତୁ ଖାଇବା। ଇଟିଲି କେମିତି ଲାଗୁଛି? ଭଲ ଲାଗୁଛି, ବଢ଼ିଆ ଲାଗୁଛି ଇଟିଲି ତରକାରୀ ଖାଇଲେ। ମାନେ ମୁଁ ସବୁବେଳେ ମୋତେ ଜଣେ କି ଦେବ ଇଟିଲି ଆଉ ବରା, ସବୁବେଳେ ମୁଁ ଖାଇବି, କିଛି ନାହିଁ ଟେନସନ୍। ଆଉ ଦେହଟା ବି ଭଲ ଲାଗୁନି, ସେଥିପାଇଁ ଇଟିଲି ତରକାରୀଟା ଖାଇବି। ମୋତେ ଲାଗିଲା ଖାଇଲେ ଭଲ ଲାଗିବ, ସେଥିପାଇଁ ନେଇ ଆସିଲି। ଆଉ ବହୁତ ଜୋର ଜ୍ୱର ହେଇଯାଇଥିଲା, କାହିଁକିନା ଏତେ ଜୋର ଜ୍ୱର ହେଇଯାଇଥିଲା। ଏବେ ମୁଁ ଘରେ ବସି ବିରକ୍ତ ହେଇଗଲି, ଯାଉଛି ବାହାରେ ବସିବି। ବୋଉ ବହି ପାଟି କଲା, କାହିଁ ଫ୍ୟାନ୍ ତଳେ ଲଗେଇ ବସୁଛୁ, ବାହାରେ ଯା ବସିବୁ, ବାହାରେ ଫ୍ରେଶ୍ ପବନ ଖାଇବୁ, ଭଲ ଲାଗିବ। ବାହାରେ ତ ଗରମ ଲାଗୁଛି, କ'ଣ ଯିବି ବାହାରକୁ ବସି। ଏସବୁ ଦେଖୁନ, ଏସବୁ ବାହାରେ ବସିଛନ୍ତି, ଗାଈମାନେ ତ ବାହାରେ ଜଣେ ଶୋଇଛି, ଜଣେ ମୁଁ ଆସିକି ଚେୟାର ପକେଇ ବସିବି। ଆଉ ପବନ ବି ଦେଉନି ଜମା। ଜାଣିପାରୁନି ଭିଡ଼ିଓଟା କେମିତି କଲେ ଲାଇକ୍ ଆଉ ସେୟାର ହେବ, କିଛି ବୁଝିପାରୁନି। ଖରା ବି ବହୁତ ଜୋର ହେଉଛି। ଆଉ ଫାଇନାଲି ମୁଁ ଏବେ ପଳେଇ ଆସିଲି ଗାଧେଇକି ଖାଇବା ଲାଗି। ଆଉ ଗାଧେଇବି, ବୋଉ ମୋର ଯାଉଛି ଖାଇବା ପାଇଁ ଆଣିବା ପାଇଁ ଅଛି ପ୍ରେମ ଅନୁସାରେ। ଗରମ ଯେମିତି ହେଉଛି, ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲି, କାହିଁକିନା ଜ୍ୱର ହେଇଥିଲା। ମୁଣ୍ଡ ଟିକେ ପାଣି ନଦେଲେ ପୁଣି ଜ୍ୱର ଉଠିବ ପରା। ଶୁଖେଇ ଦେଇ ଯିବା ଖାଇବା। ଚାଲନ୍ତୁ। ଭାଇ ଆସି ତାଙ୍କର ଗାଈ ପିଇଛନ୍ତି। ଭାଇ ତା'ର ଗାଈ ପିଇଛି, କାହିଁକିନା ମୁଁ ବହୁତ ଦୁର୍ବଳ ହେଇଯାଇଛି। ଗାଈମାନେ ଦେଖୁଛନ୍ତି ଜଣାପଡ଼ୁଥିବ। ଆଉ ଭିଡ଼ିଓଟା କେମିତି ଇଣ୍ଟରେଷ୍ଟିଂ ହେବ, କ'ଣ ହେବ, କେମିତି ହେବ, ଡେଲି ବ୍ଲଗ୍ରେ କେମିତି କ'ଣ କରିବି କିଛି ଜାଣିପାରୁନି। ଗାଈମାନେ ଦେଖନ୍ତୁ କାହିଁକି ଅନଉଛି, ମାନେ ସବୁବେଳେ ଯେତେବେଳେ ବି ମୋବାଇଲ୍ ଅନ୍ କରିକି ଶୁଣେ। ବୋଉ ଏବେ ଫାଇନାଲି ଖାଇବାକୁ ନେଇକି ଆସିଲା। ଦେଖିପାରୁଥିବେ ଭାତ, ଡାଲି, ଶାଗ ଭଜା ଅଛି। ଚାଲନ୍ତୁ ଖାଇବା। ସବୁ ଡାଲି, ଭଜା ଆଉ ଟମାଟର। ଆହା, ଟମାଟର ବଡ଼େ ମଜେଦାର। ଚାଲନ୍ତୁ ଖାଇବା। ଫାଇନାଲି ମୁଁ ଏବେ ଖାଇକି ପଳେଇ ଆସିଲି। ଆଇଲା ବେଳେ ଦେଖିଲି ମିକ୍ସର, ଘରେ ମିକ୍ସର ଥିଲା। କିଛି ମିକ୍ସର ହାତରେ ନେଇ ଆସି ମୁଁ ନିଜେ ଖାଇବାକୁ ବାହାରିଲି, କାହିଁକିନା ପାଟିଟା ବି ଭଲ ଲାଗୁନି, ଏପର୍ଯ୍ୟନ୍ତ ବି ଭଲ ଲାଗୁନି। ଆକ୍ଚୁଆଲି ମିକ୍ସରଟା ମୋତେ ଭଲ ଲାଗେ ଖାଇବାକୁ। ଖାଲି ପେଟରେ ଖାଇଯାଏ, ଭାତରେ ଖାଏ, ସବୁଥିରେ ଲଗେଇ ମିକ୍ସର ଖାଏ। ଚାଲନ୍ତୁ ଏବେ ଶୋଇବା। ଖାଇକି ଆସିଲେ ଟିକେ ରେଷ୍ଟ କରିବା। ଆସୁଛି। ଆରେ ରେଷ୍ଟ କରୁ କରୁ ଏତେ ରେଷ୍ଟ କରିଦେଲି, ମାନେ 5ଟାରେ ଏକାଥରେ ଉଠିଲି। ଏବେ ଆସିକି ମାଆ କହିଲା କ'ଣ ଖାଇବୁ? ମୁଁ କହିଲି ଚୁଡ଼ା ଖାଇବି, ଚୁଡ଼ା ମିକ୍ସର ପିଆଜ ପକେଇକି। ମାଆ କହିଲା ହଉ ତୁ ରହ, ମୁଁ ନେଇକି ଆସୁଛି। ଫାଇନାଲି ପଳେଇ ଆସିଲା ଚୁଡ଼ା ମିକ୍ସର। ଦେଖିପାରୁଥିବେ ଚୁଡ଼ା ମିକ୍ସଚର ଜମା ପକେଇନି। କହୁଛି ମିକ୍ସଚର କାହିଁ ଏତେ କମ୍ ପକେଇଲୁ? ପୁଣି ଯାଇକି ମିକ୍ସଚର ଆଣି ପକେଇବି, ପୁଣି ଖାଇବି। ଛାଡ଼, ସେତିକି ଯାହା ହେଇଛି ସେମିତି ଖାଇବା। ଆରେ ମୁଁ ଖାଇସାରିଥିଲି, ମନେ ପଡ଼ିଗଲା ଯେ ମୁଁ ତ ଭିଡ଼ିଓ କିଛି କରିପାରିଲିନି। ମନେ ପଡ଼ିଗଲା ଯେ ମୁଁ ଗୋଟେ ଭିଡ଼ିଓ କରିନି। ପିଠା ଆଉ ପିଆଜ ପିଠା ଥିଲା, ପିଠା ଆଉ ଗୋଟେ ସନ୍ତୁଳା ଥିଲା। ସବୁ ଖାଇସାରିଥିଲି, ଏଠି ମିକ୍ସର ଥୋଇଛି ଦେଖିପାରୁଥିବେ। ଆଜି ଦିନଟା ମିକ୍ସର ଖାଇକି ହିଁ ପଳେଇଲା। ଆଉ ଚାଲନ୍ତୁ ମୋ ସହିତ ଖାଇବେ। ଆଜି ଦେହଟା ଟିକେ ଭଲ ଲାଗୁଛି ଏବେ ବି, ଦେଖା ହେବ। ଫାଇନାଲି ମୁଁ ପଳେଇ ଆସିଲି ଶୋଇବା ପାଇଁ। ରାତି 11ଟା ହେଇଗଲାଣି। କାଲି ଦେହ ଭଲ ନଥିଲା ବୋଲି ବେଳାରେ ଶୋଇପଡ଼ିଥିଲି, ଆଜି 11ଟା ହେଇଗଲାଣି। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭୁଲିବେ ନାହିଁ। କାହିଁକିନା ଭିଡ଼ିଓଟା ଦେଖନ୍ତୁ, ଜାଣନ୍ତୁ କ'ଣ କେମିତି ଭିଡ଼ିଓ ହେଉଛି, କ'ଣ ନାହିଁ। ଆଉ ସେ ବିଷୟରେ ମୁଁ ଭଲ ଭିଡ଼ିଓ କରିପାରୁଛି କି ନାହିଁ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।